ଭଗବାନ। ହଉ ମା ହେଲା ହେଲା। ଆରେ ମା ତୋର ଆଜି ପରା ଜନ୍ମ। हेलो माँ। हाँ पापा। हेलो माँ तोर भुवनेश्वर कॉल आसला प्रति कॉलेज रे हेई जे ना बापा मु तुम छोड़ी कोड़े जीबी। हेलो माँ जिद्दी कर ना बाहर जा भुवनेश्वर पाठ पढ़ी आउ हम गांर ना रो। बापा मु जाउछी तुमे तुम देहर जत्न नबो मेडिसिन डायबिटीज मेडिसिन आउ बीपी मेडिसिन ठीक टाइम रे खाइबो मझरे मझरे कॉल करिबो। हो मां जा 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 जाउछी। ଦୀପୁ ଏବେ ଯିବି ତୁ ଏଠି ଆଉ ଖଟିକୁ ଆସୁନୁ କଥା କ'ଣ ଝିଅଙ୍କୁ ଧରିକି ବୁଲୁଛୁ ଟିକେ ବିଜି ରହୁଛି ଆଉ କ'ଣ କରିବା। ତୁ ଝିଅ ପାଇଁ ସାଙ୍ଗକୁ ବୁଲି ଆସୁନୁ। ନାଇଁ ତତେ ମୁଁ କେବେ ବୁଲିବା ଦି ଗୋଟେ କଲ୍ ଆସିଲା। ଆଚ୍ଛା ଆଚ୍ଛା ହଉ ହଉ ହ୍ୟାଲୋ ହଁ ଦେବୀ କହ ତୁ କେଉଁଠି। ମୁଁ ବମି ଖାଲି ଆସି ପହଞ୍ଚି ସାରିଲିଣି। ହଁ ଠିକ୍ ଅଛି ମୁଁ ତୋତେ ଯାଇ ନେଇଯାଉଛି ନେଇ ଆସି ତୋ ରୁମ୍ରେ ଛାଡ଼ିଦେବି ଆଉ। ହଁ ହଁ ମୁଁ ଯାଉଛି ଯାଉଛି ସାଙ୍ଗେ ସାଙ୍ଗେ ଯାଉଛି ଯିବି ମୁଁ ଯାଉଛି ଠିକ୍ ହଉ ଯା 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 ମୁଁ ଜାଣିଛି ଯା ଯା। ତୋରେ ପାଣି ମିଶିବ ନାଇଁ କିଛି କିଛି ହାଡ଼ ଏବେ ଏ ଦେଖ ଦେଖ ଝିଅଟା ଆମ ଗାଁରୁ ଆସି ଦେଖ ଦେଖ କାଲି ତ ନେଇକି ଆସି ବସ୍ ଷ୍ଟାଣ୍ଡରୁ ଦେଖ ନାଇଁ ବେ ଭଉଣୀ ଭଉଣୀ କିଛି ନୁହଁ ଖେଳଟା ହବ ଆଉ। ମୁଁ ଥାଉ ଥାଉ ତମେ ଖେଳ କରିବ ମୁଁ ଖେଳ କରିପାରିବି ବହୁତ।
ଠିକ୍ ଅଛି କୋଉ ଖେଳ କଥା କହୁଥିଲୁ କିରେ ଯୋଉ ଖେଳ ଆମେ କରିବୁ ସେ ଖେଳରେ ତୁ ବି ମିଶିବୁ ଟେନସନ୍ ନେନେ ସେତିକି ଥାଉ ଏଇଟା ବହୁତ ହେଇଗଲା ହଉ ଚାଲ ଏବେ ଆମେ ଯିବା ନାଇଁ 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 ହଁ ଏବେ ସାର୍ ଚାଲ ଏବେ ଯିବା ତୁ ଯିବୁ ତ ହ୍ୟାଲୋ ଦେବି ତତେ କହିଥିଲି ରାତି 8ଟାରେ ଫ୍ରି ଅଛୁ ତ ହଁ କ'ଣ ହେଲା କି ନାଇଁ ତତେ କହିଥିଲି ଫିଲ୍ମ ଯିବା ପାଇଁ ଓହୋ ମୁଁ ତ ପୁରାପୁରି ଭୁଲି ଯାଇଥିଲି ହଉ ମୁଁ ତତେ ଘରେ ପଚାରିକି ଫୋନ୍ କରି କହୁଛି ହଉ ଠିକ୍ ଅଛି ଠିକ୍ ଅଛି ହଉ ଠିକ୍ ଅଛି ଠିକ୍ ଅଛି ତୁ ତୋ ବାପାଙ୍କୁ ଫୋନ୍ କରିକି ବସ୍ ମୁଁ ଏପଟେ ତୋତେ ଅପେକ୍ଷା କରିଛି ହେଲା ଆଉ ଫୋନ୍ କରିବାକୁ ଭୁଲି ପଡ଼ି ହେଲା ଠିକ୍ ଅଛି ହ୍ୟାଲୋ ବାପା ମୋ ସାଙ୍ଗମାନଙ୍କୁ ତୁମ ଫିଲ୍ମ ଯାଇଥାନ୍ତି ହଁ ଯେ ମା ଏବେ ତ ବେଳ ଖେଳ ଠିକ୍ ନାହିଁ ହଉ ମା ଦେଖ ତତେ କୋଉଟା ଠିକ୍ ଲାଗୁଛି ହ୍ୟାଲୋ ଆରେ ମୁଁ ତଳେ ଛିଡ଼ା ହେଇଛି ଜଲ୍ଦି ଆସୁନୁ ଟାଇମ୍ ହେଲେଣି ବା ଆରେ ତୁ ଚାଲ ଆଗକୁ ଚାଲ ନା ଏମାନେ ସବୁ କିଏ ଆସ ଆମେ ଚାଲି ପଳେଇବା ଏଠୁ ଏମାନେ ଭଲ ପିଲା ଲାଗୁନାହାନ୍ତି ଆରେ ସେମିତି କିଛି ଟେନସନ୍ ନ ଦରକାର ନାହିଁ ଏମାନେ ସବୁ ସାଙ୍ଗ ଏମାନେ କିଛି କରିବେନି ମାନେ ମାନେଟା ଆଉ କିଛି ସମୟ ପରେ ତୁମେ ବୁଝିପାରିବ ମଜା କରନି ଜଲ୍ଦି ଚାଲ ଫିଲ୍ମ ଟାଇମ୍ ହେଲାଣି ଚାଲୁନ ତମର ମୋର ମିଶି ଟିକେ ଫିଲ୍ମ ଏଇଠି ସୁଟିଂ କରିବା ଫିଲ୍ମ ହଲ୍ ଯିବା ବି ଦରକାର ପଡ଼ିବନି ଛି ତୁ ତ ତଳକୁ ଖସିଗଲୁ ମୁଁ ଏବେ ତଳକୁ ଖସିବି ଏବେ ଖସିବି ଦେଖ ମିସ୍ ହେଇଗଲା ମୁଁ ତମମାନଙ୍କୁ କହୁଛି ନା ମାରେ ତୋ ନାଁ ମୁଁ ଦେବୀ କାହିଁ ଦେଇଛୁ ମୁଁ ଜାଣେ କିନ୍ତୁ ଏ ସଂସାରରେ ଯେତେବେଳେ ରାକ୍ଷସମାନଙ୍କ ଭାର ବଢ଼ିଯାଏ ସେତେବେଳେ ଦେବୀ ମା ମାନେ ହିଁ ତାଙ୍କୁ ସୁନ୍ଦର କର ଛାଡ଼ିଦିଅ ମୋତେ ଛାଡ଼ିଦିଅ ମୋତେ ଛାଡ଼ିଦିଅ ମୋତେ ଛାଡ଼ିଦିଅ ମୋତେ
ନାରୀକୁ କେବେ ଦୁର୍ବଳ ଭାବିବା ଉଚିତ ନୁହେଁ। ନାରୀ ନଥିଲେ ଏ ସଂସାରର ସୃଷ୍ଟି ନାହିଁ। ଅତ୍ୟାଚାର କରିବା ପାଇଁ ନୁହଁ, ସୁରକ୍ଷା ଦେବା ପାଇଁ ଭଗବାନ ପୁରୁଷମାନଙ୍କୁ ଶକ୍ତିଶାଳୀ ବନେଇଛନ୍ତି।